ଆମର ବି ଭାତ ସରିଲାଣି, ଚିକେନ୍ ବସି ହେବ, ଭାତ ହିଁ ସରିଲାଣି। ଚିକେନ୍ ଦେଖିବା, ପିଆଜ ଭଜା ହେଉଛି, କ'ଣ କହୁଛି ପିଆଜ ଭଜା ହେଇଗଲାଣି। ଭଜା ରଖା ହେଇଛି, ଆମର ବି ଚିକେନ୍ କଷା ଚାଲିଛି। ଚିକେନ୍ଟା କଷି ହେଇଗଲାଣି, ବର୍ତ୍ତମାନ ଆମେ ସେଥିରେ ପାଣି ଦେଇଦେବା। ଆମେ ସେଥିରେ ଘୋଡ଼ଣି ଦେଇଦେବା। ଏବେ ଆମେ ପ୍ରସ୍ତୁତ ହେଇଗଲା ଚିକେନ୍ ତରକାରୀ। ଆମେ ବି ସେଥିରେ ପକାଇଦେବା ଧନିଆ ପତ୍ର, ଗରମ ମସଲା, ଗୋଳେଇ ଦେବା। ତାପରେ ଘୋଡ଼ଣି ଦେଇ ଆମେ